ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ଲାଗି ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି। ଏହି କାହାଣୀରେ ଆମେ ଜାଣିବା କି କେଉଁ ପାଞ୍ଚଟି ଭୁଲ ଯୋଗୁଁ ମଣିଷର ଅଧପତନ ହୋଇଥାଏ, ଯେଉଁ ଭୁଲ ଯୋଗୁଁ ଲଙ୍କାପତି ରାବଣ ମଧ୍ୟ ସମୂଳେ ନାଶ ହୋଇଗଲା। ଆଉ ଆପଣମାନେ ଯଦି ଏଇଭଳି ଭୁଲ କରୁଛନ୍ତି, ତେବେ ଏବେଠାରୁ ହିଁ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣଙ୍କର ବି କ୍ଷତି ହୋଇପାରେ। ତେବେ ଆସନ୍ତୁ କାହାଣୀଟି ଆରମ୍ଭ କରିବା। ଯେତେବେଳେ ଲଙ୍କାପତି ରାବଣ ଭଗବାନ ଶ୍ରୀରାମଙ୍କ ବାଣରେ ଆହତ ହୋଇ ମୃତ୍ୟୁଶଯ୍ୟାରେ ପଡ଼ିଥିଲା, ସେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କ ଛୋଟ ଭାଇ ଲକ୍ଷ୍ମଣଙ୍କୁ କହିଲେ, "ହେ ଲକ୍ଷ୍ମଣ, ଲଙ୍କାପତି ରାବଣ ଖାଲି ଜଣେ ମହାନ ଯୋଦ୍ଧା କି ଶାସକ ନୁହନ୍ତି, ବରଂ ସେ ଜଣେ ବ୍ରହ୍ମଜ୍ଞାନୀ ମଧ୍ୟ। ରାବଣ ଭଳି ମହାଜ୍ଞାନୀ ଏ ସଂସାରରେ ଆଉ କେହି ବି ନାହାନ୍ତି। ରାବଣ ଜଣେ ମହାନ ଶିବଭକ୍ତ ହେବା ସହିତ ଏକ ମହାନ ଶାସ୍ତ୍ରଜ୍ଞ ମଧ୍ୟ। ତେଣୁ ହେ ଲକ୍ଷ୍ମଣ, ରାବଣ ତା'ର ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ତା'ର ସେହି ଅମୂଲ୍ୟ ଜ୍ଞାନକୁ ତା'ଠାରୁ ଶିକ୍ଷା କରିନିଅ।" ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଆଜ୍ଞା ପାଇ ଛୋଟ ଭାଇ ଲକ୍ଷ୍ମଣ ମୃତ୍ୟୁଶଯ୍ୟାରେ ପଡ଼ିଥିବା ରାବଣଙ୍କ ପାଖକୁ ଗଲେ ଓ ସେଠାରେ ଯାଇ ତାଙ୍କୁ ପ୍ରଣାମ କରି କହିଲେ, "ହେ ଲଙ୍କାପତି, ଭଗବାନ ଶ୍ରୀ ରାମଚନ୍ଦ୍ର ଆପଣଙ୍କୁ ନିବେଦନ କରିଛନ୍ତି କି ଆପଣ ଆପଣଙ୍କର ସେହି ଅମୂଲ୍ୟ ଜ୍ଞାନ, ଯାହା ଆପଣ ନିଜେ ଆପଣଙ୍କ ଜୀବନରେ ଅନୁଭବ କରିଛନ୍ତି, ତାହା ମୋତେ ପ୍ରଦାନ କରନ୍ତୁ।" ଲକ୍ଷ୍ମଣଙ୍କ କଥା ଶୁଣି ଲଙ୍କାପତି ରାବଣ କହିଲେ, "ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଓ ଭାତୃଶ୍ରେଷ୍ଠ ଲକ୍ଷ୍ମଣଙ୍କୁ ମୁଁ ଅବା କି ଜ୍ଞାନ ଦେଇପାରିବି? ମୁଁ ତ ନିଜେ ଅଜ୍ଞାନର ବଶବର୍ତ୍ତୀ ହୋଇ ମୋ ସହିତ ମୋ ରାଜ୍ୟ ଓ ପରିବାରକୁ ମଧ୍ୟ ବିନାଶର ମୁଖରେ ପକାଇଲି। ତେବେ ତୁମେ ମୋଠୁ ଅବା କ'ଣ ଶିକ୍ଷା କରିପାରିବ? ତଥାପି ଶ୍ରୀରାମଙ୍କ ମାନ ରକ୍ଷା କରିବା ଲାଗି ମୁଁ ମୋ ଜୀବନର ପାଞ୍ଚଟି ଭୁଲ ତୁମକୁ କହୁଛି, ଯେଉଁ ଭୁଲ ଯୋଗୁଁ ଆଜି ମୋର ସମୂଳେ ବିନାଶ ହୋଇଗଲା।" ପ୍ରଥମ ଭୁଲରେ ରାବଣ କହିଲେ, "ହେ ଲକ୍ଷ୍ମଣ, ମୋର ପ୍ରଥମ ଭୁଲ ହେଲା ମୋର ଚରିତ୍ରହୀନତା। ମୋ ସେନାରେ ଏମିତି ବୀର ଯୋଦ୍ଧାମାନେ ଥିଲେ, ଯେଉଁମାନଙ୍କ ବଳରେ ମୁଁ ତିନିପୁରକୁ ମଧ୍ୟ ଜିତି ଯାଇଥିଲି। ହେଲେ ଆଜି ମୋର ସେଇ ବିଶାଳ ପରାକ୍ରମୀ ସେନା ତୁମର ଛୋଟ ବାନର ସେନା ପାଖରେ ହାରିଗଲା। କାରଣ ତୁମେ ଦୁଇ ଭାଇ ଉତ୍ତମ ଚରିତ୍ରବାନ ବ୍ୟକ୍ତି ଥିଲ, ଯାହାଫଳରେ କି ରାମକୁ ତା ସାନ ଭାଇ ଲକ୍ଷ୍ମଣର ସାଥ ମିଳିଲା ଓ ସେ ତ୍ରିପୁର ବିଜୟୀ ରାବଣକୁ ମଧ୍ୟ ପରାସ୍ତ କରିଦେଲା। ହେଲେ ମୁଁ ଜଣେ ଚରିତ୍ରହୀନ ବ୍ୟକ୍ତି ଥିଲି, ଯାହାଫଳରେ କି ମୋ ନିଜ ସାନ ଭାଇ ମୋତେ ଛାଡ଼ି ଚାଲିଗଲା ଓ ମୁଁ ହାରିଗଲି। ତେଣୁ ହେ ଲକ୍ଷ୍ମଣ, ମଣିଷକୁ ଏକ ଉତ୍ତମ ଚରିତ୍ରବାନ ବ୍ୟକ୍ତି ହେବା ଆବଶ୍ୟକ, ନହେଲେ ପରିସ୍ଥିତି ମୋରି ଭଳି ହିଁ ହୋଇଥାଏ। ମୋର ଦ୍ୱିତୀୟ ଭୁଲ ହେଲା ମୋର ଅହଙ୍କାର। ହେ ଲକ୍ଷ୍ମଣ, ମୁଁ ମୋର ସାମର୍ଥ୍ୟ ଓ ସିଦ୍ଧି ଓ ସୁନାର ଲଙ୍କାକୁ ନେଇ ଏତେ ଅହଙ୍କାର କରୁଥିଲି କି ସ୍ୱର୍ଗର ଦେବତାକୁ ବନ୍ଦୀ ବନାଇ ରଖିଥିଲି ଓ ସ୍ୱୟଂ କାଳକୁ ମଧ୍ୟ ମୋର ଦାସ କରି ରଖିଥିଲି। ହେଲେ ମୋର ସେଇ ଅହଙ୍କାର ଯୋଗୁଁ ଏକ ସାମାନ୍ୟ ବାନର ସମ୍ପୂର୍ଣ୍ଣ ସୁନାର ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଲା। ତେଣୁ ହେ ଲକ୍ଷ୍ମଣ, ଜୀବନରେ କେବେ ବି ଅହଙ୍କାର କରିବ ନାହିଁ, କାରଣ ଅହଙ୍କାରୀ ବ୍ୟକ୍ତି ପତନ ଖୁବ୍ ଶୀଘ୍ର ହୋଇଥାଏ। ମୋର ତୃତୀୟ ଭୁଲଟି ହେଲା କର୍ମ କରିବାରେ ବିଳମ୍ବତା।" ରାବଣ କହିଲେ, "ହେ ଲକ୍ଷ୍ମଣ, ମୋତେ ଏମିତି ସିଦ୍ଧିପ୍ରାପ୍ତ ହୋଇଥିଲା ଯେ ମୁଁ ଚାହିଁଥିଲେ ସ୍ୱର୍ଗକୁ ମଧ୍ୟ ସିଡ଼ି ବାନ୍ଧି ପାରିଥାନ୍ତି ଓ ସ୍ୱଦେହର ସ୍ୱର୍ଗକୁ ଯାଇପାରିଥାନ୍ତି। ହେଲେ ସେହି ଉତ୍ତମ କାର୍ଯ୍ୟ କରିବାରେ ମୁଁ ସର୍ବଦା ବିଳମ୍ବ କଲି, ଯାହାଫଳରେ କି ଆଜି ମୃତ୍ୟୁ ମୁଖରେ ପଡ଼ିଲି, ହେଲେ ସ୍ୱର୍ଗକୁ ସିଡ଼ି ବାନ୍ଧି ପାରିଲି ନାହିଁ। ତେଣୁ ସର୍ବଦା ମନେ ରଖିଥିବ, ଉତ୍ତମ କାର୍ଯ୍ୟ କରିବାରେ କେବେ ବି ବିଳମ୍ବ କରିବ ନାହିଁ। ସର୍ବଦା ଉତ୍ତମ କାର୍ଯ୍ୟକୁ ପ୍ରଥମେ ହିଁ କରିଦେବ। ମୋର ଚତୁର୍ଥ ଭୁଲଟି ହେଲା ନିଜର ଗୂଢ଼ ରହସ୍ୟକୁ ପ୍ରକାଶ କରିବା। ହେ ଲକ୍ଷ୍ମଣ, ସର୍ବଦା ମନେ ରଖିଥିବ, ନିଜର ଗୂଢ଼ ରହସ୍ୟ ଓ ଦୁର୍ବଳତାକୁ କେବେ ବି କାହା ଆଗରେ ପ୍ରକାଶ କରିବ ନାହିଁ। କାରଣ ମୋ ନିଜର ସାନ ଭାଇ ବିଭୀଷଣ ମୋର ମୃତ୍ୟୁର ରହସ୍ୟ ରାମଚନ୍ଦ୍ରଙ୍କୁ କହିବାରୁ ଶ୍ରୀରାମ ମୋତେ ମାରିବାରେ ସକ୍ଷମ ହେଲେ। ତେଣୁ ଏହା ମୋର ସବୁଠାରୁ ବଡ଼ ଭୁଲ ଥିଲା ଯେ ମୁଁ ମୋର ମୃତ୍ୟୁର ରହସ୍ୟ ବିଭୀଷଣ ଆଗରେ କହିଥିଲି ଓ ଆଜି ସେଇ ହିଁ ମୋର ମୃତ୍ୟୁର କାରଣ ହେଲା। ତେଣୁ ହେ ଲକ୍ଷ୍ମଣ, ଯେତେ ବି ଘନିଷ୍ଠ ବନ୍ଧୁ, ଭାଇ ଓ ନିଜର ପତ୍ନୀ ହେଉନା କାହିଁକି, ତାକୁ ନିଜର ରହସ୍ୟ କେବେ ବି କହିବ ନାହିଁ। ମୋର ପଞ୍ଚମ ଭୁଲଟି ହେଲା ପରକୀୟା ପ୍ରୀତି।" ରାବଣ କହିଲେ, "ହେ ଲକ୍ଷ୍ମଣ, ଯେବେ ବି କୌଣସି ବ୍ୟକ୍ତି ପର ନାରୀ ଉପରେ କୁଦୃଷ୍ଟି ପକାଏ, ଜାଣିବ ଯେ ସେ ଯେତେ ବି ସମୃଦ୍ଧଶାଳୀ ବ୍ୟକ୍ତି ହେଉନା କାହିଁକି, ତା'ର ଅଧପତନ ହେବା ସୁନିଶ୍ଚିତ। କାରଣ ମୋର ଏକ ପରମ ସୁନ୍ଦରୀ ଓ ପତିବ୍ରତା ସ୍ତ୍ରୀ ଥାଇ ମଧ୍ୟ ମୁଁ କାମ ବାସନାର ଅନ୍ଧ ହୋଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଧର୍ମ ପତ୍ନୀକୁ ହରଣ କରିନେଲି ଆଉ ପରିଣାମ ସ୍ୱରୂପ ସମଗ୍ର ଲଙ୍କାକୁ ଧ୍ୱଂସ ହେବାର କାରଣ ବନିଲି। ବାସ୍ତବରେ ଆଜି ମୋର ଯେଉଁ ଦୁର୍ଦ୍ଦଶା ହୋଇଛି, ସେଥିପାଇଁ ମୁଁ ନିଜେ ହିଁ ଦାୟୀ। ଶାସ୍ତ୍ର ଧର୍ମ କହିବା ଅନୁସାରେ ନିଜର ସ୍ତ୍ରୀକୁ ଛାଡ଼ି ଯେକୌଣସି ବି ପର ନାରୀକୁ ମା, ଭଉଣୀ ଓ ପୁତ୍ରୀ ଭଳି ଦେଖିବା ଉଚିତ। ନହେଲେ ଉକ୍ତ ବ୍ୟକ୍ତିର ବିନାଶ ସୁନିଶ୍ଚିତ। ତେଣୁ ହେ ଲକ୍ଷ୍ମଣ, ଏହା ହିଁ ଥିଲା ମୋର ସେଇ ପାଞ୍ଚଟି ଭୁଲ, ଯେଉଁ ଭୁଲ କରି ଆଜି ମୁଁ ମୃତ୍ୟୁ ମୁଖରେ ପଡ଼ିଲି। ତେଣୁ ପ୍ରାଣୀକୁ ଏଭଳି ଭୁଲ କେବେ ବି କରିବା ଉଚିତ ନୁହଁ। ଏତିକି କହି ଭଗବାନ ଶ୍ରୀରାମଙ୍କ ନାମ ଧରି ଲଙ୍କାପତି ରାବଣ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଲଙ୍କାପତି ରାବଣଙ୍କର ଏହି ପାଞ୍ଚଟି ଅମୂଲ୍ୟ ଜ୍ଞାନ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।